କାଲଟା ଯେତେବେଳେ ଭିଡ଼ି ଦେଇଛି ସେ ମାରିଦେଇଛି ତକେଇଲେ ହବ କି ନାଇଁ ଆଉ ଏ ଗହଳିରେ କିଏ ତାର ହଉଛି କହିଲ ଦେଶ କଣ ହେଇରା ତ ସେ ବୁଲୁଛନ୍ତି ନେବାକୁ କଣ ଦରକାର ଆମ ଏଇ ନୟାଗଡ଼ରେ ବୁଲୁନାହାନ୍ତି। नमस्कार सांग माने जय जगन्नाथ। तो सांग माने मु निरंजन प्रधान आपण मानकु पुणी थरे स्वागत करछि मो ब्लॉग यूट्यूब चैनल को। तो सांग माने देखि परथे वर्तमान मु अछि गोटे जंगल पाख गाँव रे। गाँव रो नाटी होछि झारपड़ा ग्राम। एटा होछि नयागढ़ 20 किलोमीटर डिस्टेंस रे ग्रामटी अटे। आउ तो गाँव रो परिवेश केमती कोन देखिबा, गाँव रे केमती कोन लोक रहउछंती बसवास करूछंती ता विषय देखिबा, बहुत किछि जानिबा। तो जम्मारु टाइम वेस्ट करबानी, जम्मारु लेट करबानी, चलंती वीडियोटी को स्टार्ट करबा। तो आपण मैंने मो चैनल जदि नुआ अच्छा तो मो चैनल टी सब्सक्राइब कर दिंतु। एक्चुअली मु गाँ मुंडर अच्छी, गाँ पाखरे गोटे स्कूल अच्छी देखिपे, ये हूँ से स्कूल। तो चलतु स्कूल टाक देखा, स्कूल टी भाई अवस्था अच्छी केमी अच्छी, नुआ प्रकल्प कौन एमती लिखाई से भितर को किसी जना पड़ूनी। सांग मैंने देखिपे ये गछ गुड़ा माने स्कूल फ्रंट रे ही गछ गुड़ा लगी, एत बड़ बड़ हो गला। आउ स्कूल गाँव नाटा भी भले जना पड़ूनी। आउ भितर चलते देखिए कौन कौन सुविधा। ये गोटे नलकूप रही सांग मैंने देखिपे, पानी बाहर ना ना ता देखीदबा। हाँ जहाँ पानी बाहर स्कूल परिवेश एमती सब ताला पड़ी। आरा भांगिकी पूरा डैमेज होगी गलानी। क्लास रूम सामना रे एठी सब बोती गदा है, जो बिरी मुग डांगी सब गदा है एगुड़ा। तो फ्रेंड्स बर्तमान मुझे अच्छी गाँव एंट्रांस रे, यहाँ हूँ झारपड़ा गाँव एंट्रांसटा। आउ बर्तमान चारिपटे पूरा जंगल देखिपे। आउ गाँव बर्तमान गाँ मुंडिया एंट्रांस रे मु अच्छी। आउ एठी बहुत छेली फेली अच्छी। आउ भाई माने एठी अच्छी, सहित जावा कथा देखिया गाँव परिवेशटा केमती कौन चलतु देखा। मौसा अच्छा आपण ना कौन मौसा? ମୋ ନାଁ ଦୟାନିଧି ପ୍ରଧାନ। दयानिधि प्रधान आपण ସ୍କୁଲ ତ ଚାଲୁନି ଆଉ ବନ୍ଦ ହେଇଯାଇଛି। ଆଉ कौन बंद हो जाए? ପିଲା ନାହାନ୍ତି। अच्छा आ गाँव रे सब चाषबास मौसा केमती कौन ଚାଷବାସ ଚାଲିଛି। चाषबास चलछि? कौन कौन सब चाष होछि? ଚାଷ ମାନେ କ'ଣ ଧାନ ଚାଷ ତ ହେଇନୁ ଆଉ କ'ଣ ହେଇନୁ ଅଛି। बर्तमान मेसीन लगिला ना कि आखु पेड़ा हम माने क पणा पणा पिया पई एडा प्रोग्राम होछि बोधे। अच्छा ये घर फर ना जदि वर्षा वर्षी हम एरा तो सब ओदा हो चुली फुली सब नष्ट हो मौसा। एड़ा कौन माने घर कराई ना करा हैनी वर्षा ना बोली? ओहो आखु चाष माने मु देखुची आम एपटे आखु चाष बहुत बढ़िया भाव में होची। बंधटा माने एटा मोहनपुर बंध बोधे? मोहनपुर बंधटा मोहनपुर बंध। अच्छा एटा को पंचायत रे जाउची? बिरुडा ग्राम पंचायत।
ଧରଣର ସକାଳୁ ସକାଳୁ ଏଠି ବସିକି ଗୋଟେ ସମସ୍ତଙ୍କ ସାଙ୍ଗରେ ବସିକି ପିଇବାର ଗୋଟେ ନିଆରା ଅନୁଭୂତି ନା କ'ଣ ମଉସା? ଆଉ କ'ଣ ଅଛି ମଣିଷ ଜୀବନରେ 2 ଦିନର ଦୁନିଆ। ଆଉ ଏମିତି ଚାଲିଥାଉ ହସ ଖୁସିରେ ସବୁ ଦିନ ଚାଲିଥାଉ। କିନ୍ତୁ ପେଟ ସବୁଦିନ ପୂରଣ ହଉଛି କିନ୍ତୁ କର୍ମ ପୂରଣ ହଉନି। ବହୁତ ମାଡ଼ ଗୋଡ଼ି କଳି କରିଛା ଜାଗାରେ ହେତେ କଳି କରିଆ ନାହିଁ ମାଡ଼ ଗୋଡ଼ି ନାହିଁ। ତା ପଛରେ ଧାଇଁକି ତାକୁ ନାଗିକି ଭିଟିକି ଆଇଲୁ ହେରେ ମାଡ଼ ଗୋଡ଼ି ଘଟଣା ଏଇଟା ଏଇଟା 2-3 ବର୍ଷ ହେଲା ଯାଇଥିଲେ ପୁରୀ ଯାଇଥିଲେ ତାପରେ ଆମେ ଯାଉଛୁ ସେମିତି ମେଳ ହେଇକି ବସିଲା ପକଟ ଭିଡ଼ିକି ନେଇକି ପଡ଼ିଲା ହଳେ ତା ପଛେ ମୁଁ ସେମିତି ପଡ଼ିଲେ ଗହଳିରେ କୁଆଡ଼େ ଗଳି ମଳିକି ତା ପାହାକୁ ପଳେଇ ସିଏ ଜାବଲାଟା କୁମାଇଲା ଇଏ ଜାବଲାଟା କୁମାଇଲା ହେଇକି ଲାଗିଲୁ ସେଠୁ ଗହଳିରେ ପୁଲିସ ଗଲା ଆଜି ବସିକି ଆଡ଼େଇ ଦେଲେ ଆଉ କ'ଣ। ବାକି ମୁଁ ସେଠି ଗଳିକି ଭିତରେ ଇଏ କରି ତା ପଛାଡ଼ୁ ଭିଡ଼ିକି ଧରି ପକେଇଲି। ଆରେ କୁକୁର ଫୁକୁର କିଛି ନାହାନ୍ତି ଟି? କାମୁଡ଼ିବେ ନା କାମୁଡ଼ିବେନି? ଓହୋ ଏଇ ଛେଳି ସବୁ କାର ତମରି? ଓହୋ ଆଉ ତମେ କ'ଣ କରୁଛ ଭାଇ? ବୁଲୁଛ। ଗାଁ ନାଁଟା କ'ଣ କହିଲେ? ଝାରପଡ଼ା। ଠିକ୍ ଅଛି। ଗାଁରେ ଲୋକ ସଂଖ୍ୟା କେତେ? ଗାଁର ଲୋକ ସଂଖ୍ୟା ଜାଣିନ? ଘର ସଂଖ୍ୟା କେତେ? 9। ଆଚ୍ଛା ଗାଁରେ କ'ଣ କେହି ଲୋକ ଜଣା ପଡ଼ୁନାହାନ୍ତି? ସବୁ ଧାନ କାଟି ଯାଇଛନ୍ତି। ଧାନ କଟା ଟାଇମ୍ଟା ତ ଏଇଟା ଆଉ ନାଇଁ କି? ଆଉ ବର୍ଷା ଆସିଲାଣି ଏଇଭଳିଆ ମେଘୁଆ ପାଗରେ ଲୋକ ଧାନ କାଟୁଛନ୍ତି। ହଁ ଧାନ ବିହା କଥା ଧାନ କାଟିବା କଥା। ହଉ ଠିକ୍ ଅଛି। ଆଉ ଗାଁ ମଝିରେ ଏଇଟା ଅଛି ଯେହେତୁ ଛୋଟିଆ ଗାଁଟିଏ ଘର ବହୁତ କମ୍ ଅଛି। ଏପଟେ 8-10ଟା ଘର ଏପଟେ 8-10ଟା ଘର ଏତିକି ହିଁ ହେଉଛି ମାନେ ଗାଁଟି ଏତିକି। ଆଉ ଚାରିପଟେ ଦେଖିପାରୁଥିବେ ଏପଟେ ବର୍ତ୍ତମାନ ପାଣି ଟାଙ୍କିର ସୁବିଧା ଏପଟେ ସୋଲାର ଲାଗିଛି ଦେଖିପାରୁଥିବେ। ସୋଲାର ସୁବିଧା ଚାରିପଟେ ପୁରା ଜଙ୍ଗଲ ଅଛି। ଜଙ୍ଗଲ ପାଖରେ ଗାଁଟି ବହୁତ ସୁନ୍ଦର ପରିବେଶରେ ଅବସ୍ଥିତ ଏଇ ଝାରପଡ଼ା ଗାଁଟି। ଆଉ ବଢ଼ିଆ ଟ୍ୟାପ୍ ଏଇଠି ଲାଗିଛି ଆଉ ପାଣି ବାହାରୁଛି ସବୁ। ଆଉ ବଢ଼ିଆ ଆଉ କ'ଣ। ଆଉ ତାହେଲେ ଏଇଟା ସୋଲାରରେ ନାଇଁ କି? ପାଣି ଉପରକୁ କେମିତି ଉଠଉଛି? ଓହୋ ଏଇଟା ପାଣି ବାହାରିଲା ବନ୍ଦ କରିଦେବା। ଆଉ ଢେରେ ଆଉ କ'ଣ ଯେତେ ପାଣି ଫାଣିର ତାହେଲେ କିଛି ଅସୁବିଧା ନାହିଁ। ବଢ଼ିଆ ସୁନ୍ଦର ପରିବେଶରେ ଗାଁଟି ଭଲ ଲାଗୁଛି ନାଇଁ କି? ଏଇଟା କି ଘର ଗୋଟେ କହିଲେ? କୋଠ ଘର। ଏଇଟା ଲୋକମାନେ ଏଠି କ'ଣ ବସା ବସି କରୁଛ ନା ନାଇଁ କିଛି ତାଲା ପଡ଼ିକି ରହୁଛି ଏନି ଟାଇମ୍? ଆଉ ତମ ନାଁ କ'ଣ କହିଲ? ପ୍ରସନ୍ନ କୁମାର ପ୍ରଧାନ। କେଉଁ କ୍ଲାସ୍ରେ ପଢ଼ୁଛ? ନବମ। କେଉଁଠି ପଢ଼ୁଛ? ବିରୁଡ଼ା ହାଇସ୍କୁଲରେ। ଆଚ୍ଛା ତମ ଗାଁରେ ଏଇ ଯେଉଁ ସ୍କୁଲଟା ଅଛି ଏମିତି କ'ଣ ମାନେ ବୋତି ଫତି ସବୁ ଥୋଇଛନ୍ତି କ'ଣ? ସ୍କୁଲ ପିଲା ହେଲେଣି ତ ଭାଙ୍ଗି ଯାଇଛି। ଓହୋ ସ୍କୁଲ ପିଲା ହେଲେନି ବୋଲି ଭାଙ୍ଗି ଯାଇଛି। ସାର୍ ଫାର୍ କିଛି ନାହାନ୍ତି? ଆଉ ଗୋଟେ ଦେଖ ମଉସା କ'ଣ ଆଉ ଧାନ କାଟି ଯାଇନାହାନ୍ତି ଆଜି? ମୁଗ ବୁଣା ହଉଥିଲା। ଆଚ୍ଛା କୁକୁଡ଼ା ଫୁକୁଡ଼ା ସବୁ ରଖିଛନ୍ତି ମଉସା? କେତେ କୁକୁଡ଼ା ରଖିଛନ୍ତି? ଆଚ୍ଛା ଧାନ କଟାକଟି ସବୁ ସରିଲାଣି ନା ଆଉ ରହିଛି? ଆଚ୍ଛା ଆଉ ମେଘ ପାଗ ଦେଖିକି ତ ବନ୍ଦ ହେଇଯାଇଥିବ ଧାନ କଟା ଆଉ। ମେଘ ପାଗ ଦେଖୁଛ। ଆଚ୍ଛା ଏ ଯୋଉ ବନ୍ଧ ଅଛି ବନ୍ଧକୁ ଯାଉନାହାନ୍ତି? ବନ୍ଧ ଆଜି ଏଇଟା କ'ଣ ବର୍ଷ ସାରା ପାଣି ରହୁଛି ନାଳ? ବନ୍ଧରେ ଥିଲା ପାଣି ଗଡ଼ିବ ଆଉ କ'ଣ? ଯେତେବେଳେ ଗଡ଼ିବ ଯଦି ଶୁଖିଯାଏ ତାହେଲେ କେମିତି କ'ଣ କରୁଛନ୍ତି? ନଳକୂଅ ହେଇଟା ଗୋଟେ ନଳକୂଅ ଅଛି ଗାଁ ଭିତରେ ନଳକୂଅରେ ଗାଧୁଆ ହେଉଛି ଆଉ କ'ଣ? ମାନେ ଗାଁର ଅବସ୍ଥା ଏମିତି କିଛି ରହିଛି।
ଆଉ ଗାଁ ପାଖରେ ଏଠି ଗୋଟେ କୂଅ ରହିଛି ମାନେ ସେ ପାଣି ବି ଭଲ ନାହିଁ ଏଠି ଉପରେ ପୁରା ଗଛପତ୍ର ସେ ପୁରା ଅପରିଷ୍କାର ହେଇକି ରହିଛି ଆଉ ଏଠି ଗୋଟେ ଛୋଟିଆ ନାଳଟିଏ ରହିଛି ସାଙ୍ଗମାନେ ଦେଖିପାରୁଥିବେ ଏଇ ଯେଉଁ ଛୋଟିଆ ନାଳଟି ରହୁଛି ମାନେ କି ଦୟନୀୟ ଅବସ୍ଥାରେ ଏଠି ସମସ୍ତେ ଗାଧାଗାଧି କରୁଛନ୍ତି ଜଣେ ମାଉସୀ ମଧ୍ୟ ଗାଧଉଛନ୍ତି ଆଉ ଜଣେ ବୁଢ଼ୀ ମାଉସୀ ଏଠି ମଧ୍ୟ ଗାଧୋଇବା ପାଇଁ ଆସିଛନ୍ତି ଆଉ ଏଇଠି ହିଁ ତାଙ୍କର ଦୈନନ୍ଦିନ ଗାଧୁଆ ପାଧୁଆ ସବୁକିଛି ଏଇଠି ହୁଏ ଏଇ ପାଣିରୁ ଆଉ ଏବେ ତ ଯେହେତୁ ଶୀତ ଦିନ ପାଣି ଟିକେ ଅଛି ଏଠି ଚଳି ଯାଉଛି କିନ୍ତୁ ଖରା ଦିନ ହେଲେ ଏଇ ପାଣି ଫାଣି ମଧ୍ୟ କିଛି ମାଉସୀ ଖରା ଦିନ ହେଲେ ଏଠି କେମିତି କ'ଣ ଗାଧାଗାଧି କରୁଛନ୍ତି ନଳକୂଅରେ ଆଉ ପିଇବା ପାଣି ପାଇଁ କିଛି ଅସୁବିଧା ଅଛି ନା ନାଇଁ ଏ ଯୋଉ ଗାଁରେ ସୋଲାର ସେଇଟା ସବୁବେଳେ ଆସୁଛି ସୋଲାର ପାଣି ଆଚ୍ଛା ହଁ ହଉ ଏଇ ରାସ୍ତାଟା ଇଆଡ଼େ ଯୋଉ ଅଛି ଏଇଟା କଣ ମୋହନପୁର ବନ୍ଧ ଆଡ଼େ ରାସ୍ତା ନା କଣ ଆଜ୍ଞା ପାଣ୍ଡେରୀ ପାଟଣା ଆଚ୍ଛା ଆଜ୍ଞା ଏଇଟା କଣ ଦାନ୍ତକାଠି ପାଇଁ ବ୍ୟବହାର ହବ ଏଇଟା କଣ ଖଜୁରୀ ଡାଙ୍ଗ ବୋଧେ ଖଜୁରୀ ଡାଙ୍ଗରେ ଦାନ୍ତକାଠି ହୁଏ ଆଚ୍ଛା ଆଉ ଧାନ ଫାନ କେମିତି କ'ଣ ମଉସା ଚାଷବାସ ଚାଲିଛି କଟା ସରିଲାଣି ନା ଚାଲିଛି ହଁ ଅତି ସୁନ୍ଦର ପରିବେଶ ଆଉ ଗାଁର ଚାରିପଟେ ଘେରି ରହିଛି ସୁକରମଲ୍ଲ ଜଙ୍ଗଲ ଆଉ ତ ସାଙ୍ଗମାନେ ସେଇ ଜଙ୍ଗଲ ପାଦଦେଶରେ ରହିଛି ଆଉ ଏକ ବନ୍ଧ ସୁନ୍ଦର ବନ୍ଧଟିଏ ତ ଚାଲନ୍ତୁ ତା ମଧ୍ୟ ଟିକେ ବୁଲି ଆସିବା ନମ୍ବର ଗିଅର ଉଠିବ ଆମର ଧରୁନି ନା 1 ନମ୍ବର ଗିଅର ପକେଇକି ଉଠେଇଥାନ୍ତା ଭସ୍ କିଣି ଉଠିଥାନ୍ତା 2 ନମ୍ବର କେମିତି ଟଣୁଥିଲା ସେଇଆ ମଣିଷ ଜୀବନରେ ଆଉ କିଛି ନାହିଁ ସାଙ୍ଗମାନେ 2 ଦିନର ଜୀବନ ଆଜି ଅଛି କାଲିକି ନାହିଁ ଆଉ କିନ୍ତୁ ଏମିତି ଜାଗାକୁ ଆସନ୍ତୁ ନିଶ୍ଚିତ ଭାବରେ ମନ ଖୁସି କରିକି ନିହାତି ଗୋଟେ ଥର ଯାଆନ୍ତୁ ମସ୍ତ ପବନ ଜଙ୍ଗଲ ସାଇଡରୁ ପୁରା ପବନ ଆସୁଛି ଆଉ ଏଠିକି ବହୁତ ଲୋକ ମଧ୍ୟ ଭୋଜି ଭାତ କରିବାକୁ ଆସନ୍ତି ବହୁତ ବଢ଼ିଆ ପ୍ଲେସ୍ଟିଏ ମଧ୍ୟ ଆଉ ଏଠି ଗୋଟେ ଘର ରହିଛି ଦେଖିପାରୁଥିବେ ସାଙ୍ଗମାନେ ଘରଟି ମାନେ ଏଇଟା ସବୁ ବନ୍ଧ ଜଗିବା ପାଇଁ ମାଛ ଜଗିବା ପାଇଁ ଏ ଘର ସବୁ ହେଇଥାଏ ବହୁତ ସୁନ୍ଦର ଘରଟିଏ ମଧ୍ୟ ହେଇଛି ଦେଖିପାରୁଥିବେ ସୁନ୍ଦର ପରିବେଶ କୁଳୁକୁଳୁ ଶବ୍ଦ ଏଇ ଯୋଉ